ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀର ସେଥିରେ ସୁଯୋଗ୍ୟ ସନ୍ତାନ ଓଡ଼ିଆ ଭାଷାକୋଷର ସମସ୍ତ ସୁବିଶେଷଣରେ ବିଭୂଷିତ ଆଚରଣ ଏବଂ ଉଚ୍ଚାରଣ ସିଦ୍ଧ ଗାନ୍ଧୀବାଦୀ ସମର୍ପିତ ବ୍ୟକ୍ତିସତ୍ତା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପରମ୍ପରା ପ୍ରାଣ ଉଚ୍ଚାରଣ ସିଦ୍ଧ ଯୋଗଗୁରୁ ଜୀବନଚର୍ଯ୍ୟାର ଏକ ଆଦର୍ଶ ମୂର୍ତ୍ତିମନ୍ତ ପ୍ରତୀକ ଦୋଳଗୋବିନ୍ଦ ପ୍ରଧାନଙ୍କର ଆଜି 97ତମ ଜୟନ୍ତୀ ଅବସରରେ ତାଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି କୋଟି ପ୍ରଣାମ ଜଣାଇବା ପୂର୍ବକ ତାଙ୍କର ଜୀବନାଲେଖ୍ୟ ସେ ଗାନ୍ଧୀ ମଣିଷଙ୍କର ଜୀବନଚରିତ ପ୍ରତ୍ୟେକ ଓଡ଼ିଆର ପିଢ଼ି ପରେ ପିଢ଼ି ପାଇଁ ଆଦର୍ଶ ଅମ୍ଳାନ ପଣ୍ୟ ତାଙ୍କର ସ୍ମୃତି ପ୍ରତି ପୁନଃ ପ୍ରଣାମ।